ସକାଳେ ଆଜି ମୋର ଆରମ୍ଭ ହେଇଥିଲା ଠାକୁରଙ୍କ ପୂଜାରୁ। ଠାକୁର ପୂଜା କରିସାରିଲା ପରେ ମନରେ ଭାବନା ଆସିଥିଲା, ଆଜି ରୋଷେଇରେ ହେବ କ'ଣ? ଆଜି ବୁଧବାର ଥିଲା, ଆଇଁଷ ବାରି ଥିଲା, କିନ୍ତୁ ଆଜି ଆମ ଘରେ ଆଇଁଷ ହେବନି, କାରଣ କାଲି ଆମର ମାଣ ଉଜାପାଳି ଅଛି। ଆଉ ବୋଉ ସେପଟେ ମାଣ କପଡ଼ା ଧୋଇ ଦେଉଛନ୍ତି। ମାଣ କପଡ଼ା ଧୁଆ ହେଲା ପରେ ଆମ ଘରେ କିଏ ଆଇଁଷ ଖାଆନ୍ତିନି। ସେଥିପାଇଁ ମୁଁ କରିଦେଇଥିଲି କୋବି ତରକାରୀ ଆଉ କଦଳୀ ଭଜା। ସେଇଲାଗି ଏଠି ପରିବା ତା ପାଇଁ ସବୁ କାଟି ଦେଇଥିଲି। ଆଉ ବୋଉଙ୍କ ପାଇଁ କରିଦେଇଥିଲି ରୁଟି, ଆଉ ଆମେ ଖାଇବୁ ଗରମ ଗରମ ଭାତ। ତାପରେ ଏପଟେ ରୁଟି ହେଲା ଭିତରେ ସେପଟେ ମୋର କଦଳୀ ଭଜା ବି ଚାଲିଥିଲା, ସେପଟେ କୋବି ଆଳୁ ପାଇଁ ମସଲା କଷା ବି ଚାଲିଥିଲା। ଏପଟେ ଦେଖନ୍ତୁ, ମୋର କୋବି ଆଳୁ ମସଲା କଷା ହେଇଯାଇଛି। କେବଳ ଟିକେ ପାଣି ଦେଲେ ଆମର କୋବି ଆଳୁ ତରକାରୀ ରେଡ଼ି, ଆଉ ବାକି ରହିଯିବ ଖାଲି ଖାଇବା। ଏପଟେ ମୋ ଝିଅ ଉଠି ପଡ଼ିଥିଲା, ଆଉ ଝିଅକୁ ଟିକେ ଗାଧେଇ ପାଧେଇ ଦେଇ ଖୋଇ ଦେଇଥିଲି। ଆଉ ସିଏ ଦେଖୁନାହାନ୍ତି କେତେ ଜିଦି କରୁଛି ଖାଇବା ପାଇଁ। ସେତେବେଳକୁ 9ଟା ଆସି ବାଜିଲାଣି, ଆଉ 9ଟା ଭିତରେ ମୋର ସବୁ କାମ ପ୍ରାୟ ସରିଯାଇଛି, କେବଳ ଖାଇବା ବାକି ଥିଲା। ଆଉ ଏଠି ମୁଁ ଗରମ ଭାତ ସହିତ କୋବି ତରକାରୀ ଲଗାଇ ଖାଇବାକୁ ବସିଲି। ଆଉ ଝିଅ ପାଇଁ ଆମ ବୋଉ ଗୋଟେ ଦୋଳି ଲଗାଇ ଦେଇଥିଲେ, ସିଏ ସେଥିରେ ଝୁଲୁଥିଲା। କହିବାରୁ ମୋ ଗୋଡ଼ ବିନ୍ଧୁ, ସିଏ ବସି ମୋ ଗୋଡ଼ ମୋଡ଼ିଦେଲା। Thank you. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.